ଆର୍ଜେଡି ନେତାଙ୍କ କ୍ରାଇମ୍ ସିଣ୍ଡିକେଟ୍। ଦୁଷ୍କର୍ମ, ଶିଶୁ ଅପହରଣ, ଦାଦାବଟି, ଟ୍ରକ୍ ଚୋରି, ବାଘ ଛାଲ କାରବାର, ଠକାମିର ସାଂଘାତିକ ଅଭିଯୋଗ। ଛାମୁଆ ସଂଗଠନରେ ରହି ବଢ଼ାଉଛନ୍ତି ଅପରାଧର ସାମ୍ରାଜ୍ୟ। ଦଳର ବିଗ୍ ବସ୍ ମାନେ ଦେଉଛନ୍ତି ସୁରକ୍ଷା। ବିଜୁ ଜନତା ଦଳର ହେଭିୱେଟ୍ ମାନଙ୍କ ସହ ଫଟୋ ଥିବା ଏହି ଯୁବକ ହେଉଛନ୍ତି ଯାଜପୁର ଜିଲ୍ଲା ଯୁବ ବିଜେଡି ଉପସଭାପତି ଅଶ୍ୱଜିତ ରାଉତ। ଯାଜପୁର ପୋଲିସ କବ୍ଜାରେ ଅଶ୍ୱଜିତ। ଅଶ୍ୱଜିତଙ୍କ ନାଁରେ ଟ୍ରକ୍ ଚୋରିର ସାଂଘାତିକ ଅଭିଯୋଗ। ଅଶ୍ୱଜିତ ନିଜ କ୍ଷମତା ବଳରେ ଚଲାଇଥିଲେ ରାକେଟ। ରାକେଟର 9 ଜଣଙ୍କୁ ଗିରଫ କରିଛି ଧର୍ମଶାଳା ପୋଲିସ। ଅଭିଯୁକ୍ତଙ୍କ ଠାରୁ ନଗଦ 2,45,000 ଟଙ୍କା ଏବଂ କାର୍ ଜବତ ହୋଇଛି। ଆମର ଏଠି ଲୋକାଲି 6 ଜଣ ଲୋକଙ୍କୁ ଆମେ ତା ଭିତରେ ଯେଉଁମାନେ କନ୍ସଲ୍ଟେନ୍ସି କରିକି ଏସବୁ ବିକ୍ରି କରୁଛନ୍ତି ସେମାନଙ୍କୁ ଧରିବା ସାଥିରେ କାଲକାଟା ପାର୍ଟି ଯେଉଁମାନେ ଏ ଟ୍ରକ୍ ସବୁ ନେଇକରି କାଟୁଛନ୍ତି ସେଥିରୁ ମଧ୍ୟ 3 ଜଣଙ୍କୁ ତାଙ୍କୁ ଆମେ ଧରିଛୁ। ସେମାନେ ବି ଗୋଟେ କାର୍ରେ ଆସିଥିଲେ, ସେ କାର୍ ଗୋଟେ ମଧ୍ୟ ଜବତ କରାଯାଇଛି। ଆମର ଏଇ ଯେଉଁ ଟ୍ରକ୍ ବାବଦରେ ଯେଉଁ ବିକ୍ରି ହୋଇଥିଲା ଯେଉଁ ସେଲ୍ଡିଟା, ତା ଦେହରେ 2,45,000 ଟଙ୍କା ମଧ୍ୟ ଆମେ ଜବତ କରିଛୁ। ଏବେ ନଜର ପକାଇବା ଛାତ୍ର ଓ ଯୁବ ବିଜେଡି ନେତାଙ୍କ କାରନାମା ଉପରେ, କିଭଳି ବିଭିନ୍ନ ପଦପଦବୀରେ ରହି ଅପରାଧ ସାମ୍ରାଜ୍ୟକୁ ବଢ଼ାଇଥିଲା। ଆସନ୍ତୁ ନଜର ପକାଇବା ବାଘ ଛାଲ ରାକେଟରେ ବିଜେଡି ଯୁବନେତା ସୁବୀର ସିଂହଙ୍କ ଆସିଥିଲା ସମ୍ପୃକ୍ତି ଅଭିଯୋଗ। ସୁବୀରଙ୍କୁ ଗିରଫ ବି କରିଥିଲା ଏସ୍ଟିଏଫ୍। କାଶୀନଗର ଛାତ୍ର ବିଜେଡି ସଭାପତି କାରିମୀ ଚୈତନ୍ୟ ପ୍ରସାଦଙ୍କ ନାମରେ ଆସିଥିଲା ଶିଶୁ ଅପହରଣ ଏବଂ ମୁଣ୍ଡ ଜାମିନ ରଖିବାର ଅଭିଯୋଗ। ଏହି ଘଟଣାରେ ତାଙ୍କୁ ଗିରଫ କରିଥିଲେ ପୋଲିସ। ଛାତ୍ର ବିଜେଡିର ମହାସଚିବ ଇପ୍ସିତା ସାହୁଙ୍କ ନାମରେ ରହିଛି ଭୁବନେଶ୍ୱରର ଅଙ୍ଗନବାଡ଼ି କର୍ମୀଙ୍କୁ ଠମକାଇବାର ଅଭିଯୋଗ। ଖାଲି ସେତିକି ନୁହେଁ, ଇପ୍ସିତା ତାଙ୍କୁ ଏପରି ଅତିଷ୍ଠ କରିଥିଲେ ଯେ ଅଙ୍ଗନବାଡ଼ି କର୍ମୀ ଜଣକ ପରିଶେଷରେ ଆତ୍ମହତ୍ୟା ଉଦ୍ୟମ କରିବାକୁ ବାଧ୍ୟ ହୋଇଥିବା ଅଭିଯୋଗ ହୋଇଥିଲା, କିନ୍ତୁ ପୋଲିସ ଚୁପ୍ ରହିଲା। ତାଳଚେର ବ୍ଲକ ଯୁବ ବିଜେଡି ସଭାପତି ମନୋଜ ସାହୁ ଏବଂ ଜିଲ୍ଲା ଯୁବ ବିଜେଡିର ସାଧାରଣ ସମ୍ପାଦକ ରାଜେଶ ଦାସଙ୍କ ନାମରେ ଆସିଥିଲା ଏକ ନିର୍ଦ୍ଦିଷ୍ଟ କମ୍ପାନୀଠୁ ଦାଦାବଟି ମାଗିବାର ଅଭିଯୋଗ। ପୋଲିସ ତାଙ୍କୁ ଗିରଫ କରିଥିଲେ ସୁଦ୍ଧା ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ ବି ଆସିଛି। ଗଜପତି ଜିଲ୍ଲା ବିଜେଡି ଯୁବ ସଭାପତି ଏସ୍ଲିଂ ରାଜୁ ନାମରେ ଆସିଛି ଆନ୍ଧ୍ରପ୍ରଦେଶକୁ ବାଲି ଚୋରା ଚାଲାଣ ଅଭିଯୋଗ। ରସୁଲପୁର ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ସୁବାସ ଖୁଣ୍ଟିଆଙ୍କ ନାମରେ ରହିଛି ନାବାଳିକା ଦୁଷ୍କର୍ମର ଅଭିଯୋଗ। ସୁବାସଙ୍କୁ ପୋଲିସ ଗିରଫ କରିଥିଲେ ସୁଦ୍ଧା ତଦନ୍ତରେ ଶିଥିଳତା ଅବଲମ୍ବନ କରୁଥିବା ଅଭିଯୋଗ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।